ଆଜି ହେଉଛି ରଜର ଦ୍ୱିତୀୟ ଦିନ ବା ରଜ ସଂକ୍ରାନ୍ତି। ଆଜି ସମ୍ବଲପୁରରେ ରଜର ମାହୋଲ ଦେଖିବା ପାଇଁ ମିଳୁଛି। ଯଦି କହିବା ପଶ୍ଚିମ ଓଡ଼ିଶାରେ କିମ୍ବା ସମ୍ବଲପୁର ଜିଲ୍ଲାରେ ରଜ ଏତେ ଧୁମଧାମରେ ପାଳନ କରାଯାଏନି, ହେଲେ ବି ସମ୍ବଲପୁର ପାନ୍ଥ ନିବାସରେ ଆଜି ରଜର ମାହୋଲ ଦେଖିବା ପାଇଁ ମିଳୁଛି। ସିଧାସଳଖ ଭାବେ ଦୃଶ୍ୟ ଦେଖାଇବୁ ଯେ ଦେଖିପାରୁଥିବେ କିଭଳି ଭାବରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ରଜ ଦୋଳି କରାଯାଇଛି, ସେଲ୍ଫି ପଏଣ୍ଟ କରାଯାଇଛି ଏବଂ ତା ସହିତ ରଜରେ ଯେଉଁ ଖାସ୍ ଥାଏ ପିଠା ମିଠା ଏବଂ ପାନ ରଜ ପାନ ସେ ସବୁର ଭରପୁର ମଜା ନେଉଛନ୍ତି ଏଠାକୁ ଆସିଥିବା ଲୋକମାନେ। ଦେଖିପାରୁଥିବେ ଯେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ଏବଂ ଇଏ ଦେଖିପାରୁଥିବେ ଯେ ସମସ୍ତେ ବେଶ୍ ଏନ୍ଜୟ କରୁଛନ୍ତି ଆଜିର ଦିନକୁ, କାହିଁକିନା ସମ୍ବଲପୁରରେ ଏବଂ ଯଦି କହିବା ପଶ୍ଚିମ ଓଡ଼ିଶାରେ ରଜ ବିଶେଷ ଖାସ୍ କରି ପାଳିତ କରାଯାଇନି, କିନ୍ତୁ ସମ୍ବଲପୁର ପାନ୍ଥ ନିବାସରେ ଭରପୁର ଆୟୋଜନ କରାଯାଇଛି ଏବଂ ସମସ୍ତେ ମନଭରି ଏହାର ଉପଭୋଗ ମଧ୍ୟ କରୁଛନ୍ତି, ପ୍ରତିକ୍ରିୟା ମଧ୍ୟ ନେବା। ଦେଖିପାରୁଥିବେ ମିଠା ପିଠା ଖାଉଛନ୍ତି ଏବଂ ରଜର ଯାହା ଖାସ୍ ଜିନିଷ ହେଉଛି ରଜ ପାନ ମଧ୍ୟ ଏଠାରେ ଉପଲବ୍ଧ ଅଛି। ମ୍ୟାଡ଼ାମ୍ କେଉଁଠୁ ଆସିଥିଲେ? ଆମେ ଆକ୍ଚୁଆଲି ସମ୍ବଲପୁର ଜଗନ୍ନାଥପୁରରୁ ଆସିଛୁ। ଆଉ ଏଠି ପାନ୍ଥ ନିବାସରେ ସବୁ ବର୍ଷ ରଜ କରାହୁଏ, ଆମେ ନିଶ୍ଚୟ ସବୁଥର ଆସିକି ଏଠି ଏନ୍ଜୟ କରୁ ଆଉ ବହୁତ ଭଲ ଲାଗେ ଏଠି ଆସିକି ସମସ୍ତଙ୍କ ସାଙ୍ଗରେ ମିଶିକି ଆମେ ଆସୁ ଆଉ ଦୋଳି ଝୁଲୁ ସମସ୍ତ ପ୍ରକାର ପିଠା ପହିଥାଏ ଆମେ ସମସ୍ତେ ଖାଉ ଏବଂ ବହୁତ ଭଲ ଲାଗେ ଏଠି। ମ୍ୟାଡ଼ାମ୍ ସମ୍ବଲପୁରରେ ଯଦି ଦେଖିବା ରଜ ଏତେ ଧୁମଧାମରେ ପାଳନ କରାଯାଇନି, କିନ୍ତୁ ପାନ୍ଥ ନିବାସ ଯେଉଁଭଳି ଭାବରେ ସବୁ ବର୍ଷ କରୁଛନ୍ତି ନିହାତି ଭାବରେ ଗୋଟେ ମାହୋଲ ଜମୁଛି ଏଠି। ହଁ ନିଶ୍ଚୟ, ଆକ୍ଚୁଆଲି ସମ୍ବଲପୁରରେ ରଜ ଏତେଟା ହୁଏନି, କିନ୍ତୁ ପାନ୍ଥ ନିବାସ ଯେଉଁ ଆରେଞ୍ଜମେଣ୍ଟ କରନ୍ତି ସେଥିପାଇଁ ଆମ ସମସ୍ତେ ଆମେ ତାମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ମାନେ ବି ଇଷ୍ଟର୍ଣ୍ଣ ଓଡ଼ିଶା ସାଇଡ଼୍ ଆମେ ପର୍ବପର୍ବାଣି ବିଷୟରେ ଆମେ ନିଶ୍ଚୟ ଭାବରେ ଆମ ଧାରଣା ହୁଏ ଆମେ ଜାଣିପାରୁ ଯେ ତାଙ୍କର କଲଚର କ'ଣ କ'ଣ ଆମେ ଏମିତି ତାମାନେ ସବୁ ଜାଣିପାରୁ ତାଙ୍କ ବିଷୟରେ ଆମେ ତାଙ୍କର କଲଚର ବିଷୟରେ। ହଁ ହଁ ଆମେ ଦୋଳି ଝୁଲିଲୁ, ପାନ ତ ଏବେ ପର୍ଯ୍ୟନ୍ତ ଖାଇନୁ, ଏବେ ଏଠି ଅଛି ଆରିସା ମଣ୍ଡା ଆଉ ପୋଡ଼ପିଠା ଅଛି ଯେଉଁଟାକି ରଜର ମେନ୍ ସ୍ପେସିଆଲ ତାମାନେ, ଆହୁରି ଏଠି ବହୁତ କିଛି କରାହେଇଛି ଆମେ ନିଶ୍ଚୟ ସବୁ ଦେଖିବୁ ଇଏ କରିକି। ନିହାତି ଭାବରେ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଭିଜୁଆଲ ମଧ୍ୟ ଦେଖୁଥିବେ ଯେ ସବୁ ପ୍ରକାର ପିଠାର ଆୟୋଜନ କରାଯାଇଛି ପାନ୍ଥ ନିବାସ ତରଫରୁ ଏବଂ ଖାସ୍ କଥା ରଜର ଯେଉଁ ପାନ ଥାଏ ରଜରେ ପାନ ଖଣ୍ଡିଏ ନ ଖାଇଲେ ଅଧୁରା ଲାଗିଥାଏ ସବୁ, ସେଥିପାଇଁ ପାନର ମଧ୍ୟ ବ୍ୟବସ୍ଥା କରାଯାଇଛି ଏଠାରେ ଏବଂ ଇଏ ଗୋଟେ ନୂଆ ମାହୋଲ, କାହିଁକିନା ସମ୍ବଲପୁରରେ ଏତେ ଧୁମଧାମରେ ରଜ ପାଳିତ ହୁଏନି। ଆଉ ମଧ୍ୟ ଝିଅମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଯେ ସେମାନେ ଏଠାକୁ ଆସୁଛନ୍ତି ସମସ୍ତେ ବେଶ୍ ମନଭରି ଏନ୍ଜୟ କରୁଛନ୍ତି, ଦୋଳିରେ ଝୁଲୁଛନ୍ତି ଏବଂ ରଜ ଆଜି ସେଲିବ୍ରେଟ କରୁଛନ୍ତି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, ଦୋଳି ମଧ୍ୟ ଝୁଲୁଥିଲେ ଆଜି ରଜ କେତେ ଏନ୍ଜୟ କରୁଛନ୍ତି, କେତେ ଖୁସି ଲାଗୁଛି? ବହୁତ ଏନ୍ଜୟ କରୁଛି, ବହୁତ ଖୁସି ଲାଗୁଛି ମୋତେ। କ'ଣ କ'ଣ ଆଜି କଲେ ସଜବାଜ କେମିତି କ'ଣ? ଆଜି ଏଇସି ଆଜି ଝୁଲା ଝୁଲୁଛୁ ଆଉ ଏଇସବୁ ଖାନାପିନା ଚାଲିଛି, ସବୁ ପିଠାପୁଠି ଏବେ ସବୁ ଚାଲିଛି ଆଉ ବହୁତ ଏନ୍ଜୟ କରୁଛି, ବହୁତ ଭଲ ଲାଗୁଛି। ନିହାତି ଭାବରେ ଦେଖିପାରୁଥିବେ ଏବଂ ସମସ୍ତେ ଦେଖିପାରୁଥିବେ ପରିବାର ସହିତ ଆସୁଛନ୍ତି ଏବଂ ଏଠାରେ ରଜର ଭରପୁର ମଜା ନେଉଛନ୍ତି ଏବଂ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖିପାରୁଥିବେ ସିଧାସଳଖ ଭାବରେ ଯେ କିଭଳି ଭାବରେ ପିଠା ମିଠା ପାନ ଯାହା ସବୁ ରଜରେ ଲୋକେ ଚାହିଁଥାନ୍ତି ସେ ସବୁର ଆୟୋଜନ କରାଯାଇଛି, ପ୍ରତିକ୍ରିୟା ମଧ୍ୟ ନେବା। ସାର୍ ଅଛନ୍ତି ଯେ କ'ଣ କହିବେ ସାର୍ ସମ୍ବଲପୁରରେ ରଜର ମାହୋଲ, କାହିଁକିନା ଆମେ ଜାଣିଛୁ ସମ୍ବଲପୁରରେ ରଜ ଏତେ ଧୁମଧାମରେ ହୁଏନି, କିନ୍ତୁ ପାନ୍ଥ ନିବାସ ତରଫରୁ ପ୍ରତି ବର୍ଷ କରାଯାଏ ଏଠାରେ ଲୋକମାନେ ଆସନ୍ତି ଏବଂ ରଜର ମାହୋଲ ଜମେଇ, ଚଳିତ ବର୍ଷ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ରଜ ହେଉଛି ଓଡ଼ିଶାରେ ଏକ ଗଣପର୍ବ, ଓଡ଼ିଶା ସରକାରଙ୍କ ଏକ ଛୋଟ ପ୍ରୟାସ ଯେ ଓଡ଼ିଶା ଟୁରିଜିମ୍ ସହାୟତାରେ ପାନ୍ଥ ଓଡ଼ିଶାରେ ଯେତେ ସବୁ ପାନ୍ଥ ନିବାସ ଅଛି ସବୁ ଜାଗାରେ ରଜ ପର୍ବ ପାଳନ ହୋଇଆସୁଛି। ଏହି ଅବସରରେ ବିଭିନ୍ନ ପ୍ରକାର ପିଠାପଣାର ଆସର ପାନ୍ଥ ନିବାସମାନଙ୍କରେ କରାଯାଏ। ପିଠାପଣା ମଧ୍ୟରେ ରହିଛି ପୋଡ଼ ପିଠା, ଆରିସା, କାକରା, ମିଠା ମଧ୍ୟରେ ଲବଙ୍ଗଲତା, ଗଜା, ଗୋଲାପଜାମୁନ ଏଇ ଟାଇପ୍ର ମିଠା ମଧ୍ୟ ରହିଛି। ଆଉ ଲେଡ଼ିଜ୍ମାନଙ୍କ ପାଇଁ ସ୍ପେଶାଲ ରଜପାନ ମଧ୍ୟ କରାଯାଇଛି। କେତେ ମାତ୍ରାରେ ଆସୁଛନ୍ତି ଲୋକ? କାଲି ତ ଭଲ ରେସ୍ପନ୍ସ ଆମକୁ ମିଳିଥିଲା, ନିୟର ଆବାଉଟ 200 ପିପୁଲ୍ସ ଗ୍ୟାଦରିଂ କରିଥିଲେ ପାନ୍ଥ ନିବାସରେ। ଆଜି ମଧ୍ୟ ଆମେ ଏକ୍ସପେକ୍ଟ କରୁଛୁ ସେ ମୋର ଦେନ୍ 200 ଲୋକ ଏଠାରେ ଗ୍ୟାଦରିଂ କରିବେ ବୋଲି। ତାଙ୍କ ପାଇଁ ଭଲ ଦୋଳିର ମଧ୍ୟ ବ୍ୟବସ୍ଥା କରାଯାଇଛି, ଏଠି 3 ଦୋଳି ତାଙ୍କ ପାଇଁ ଲଗାଯାଇଛି ଆଉ ଲୋକ ଧୀରେ ଧୀରେ ଆସିବାର
देखा जाउचे आनी बाबरे देखि पारतिबे एवं सीधा सळक बाबरे देखि पारतिबे जे किबळी बाबरे पिठारो मजा समस्त नउचंती काकि ना रज रे जो खास पोडो पिठा कथा कहुतले प्रतिक्रिया रे मध्ये जे पोडो पिठा टू आरंभ करे विभिन्न प्रकार पिठा करा जाय छे एटरे एवं समसे भरपूर मजा नउचंती काकि ना आमे जानिथाउ जे संबलपुर रे रजर माहौल टिके कम किंतु पांथ निवास रे जो भळी बाबरे प्रतिवर्ष आयोजन करा जाय थाय सेति पई लोके संबलपुर रे मध्ये रजर माहौल को भरपूर भाव में उपभोग करुछंती। संबलपुर कैमरा पर्सन अजित का सह शुभश्री बारिक अर्गस न्यूज।